ନମସ୍କାର, ଆଜି ମୁଁ ବନେଇବି ଫ୍ରାଏଡ଼୍ ଆଳୁ ମଟର ତରକାରୀ। ପ୍ରଥମେ ତା'ର ପ୍ରସ୍ତୁତ ଆମେ ଦେଖିଦେବା। ଆଗ ମୁଁ ନେଇଛି କିଛି ସିଝା ଆଳୁ, ଛୋଟ ଛୋଟ ଆଳୁ ନେଇଛି, ବେଶୀ ବଡ଼ ଆଳୁ ନେଇନି। ଛୋଟ ଆଳୁକୁ ମଝିରୁ ଦୁଇ ଦୁଇ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ମୁଁ ଯେମିତି କାଟିଛି ଆମେ ସେମିତି କାଟିଦେବେ। ତାପରେ ଏପଟେ କରେଇରେ ତେଲ ବେଶୀ ପକାଇବେ। ତାପରେ ଯେଉଁ ଆଳୁ କଟା ହେଇଥିଲା, ତା ଦେହରେ କିଛି କର୍ଣ୍ଣଫ୍ଲୋର୍, କିଛି ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଗୋଳେଇ ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବେ ଆଉ ଟିକେ ଲଙ୍କା ଗୁଣ୍ଡ। ଯିଏ ରାଗ ଖାଇବ ସେ ଲଙ୍କା ଗୁଣ୍ଡ ପକାଇବ, ନହେଲେ ବି ଚଳିବ। ଏବେ ମୁଁ ସବୁ ପକାଇଦେଲି। ଏବେ ମୁଁ ଆକୁ ଗୋଳେଇ ଦେବି ଭଲ ଭାବରେ। ଦେଖନ୍ତୁ, ଗୋଳା ହେଇଗଲା। ଏବେ ଆମେ ଆକୁ ଛାଣିଦେବା ତେଲରେ। ଆପଣ ଅଳ୍ପ ଛାଣିଲେ ବି ହେବ, ପୁରା ଛାଣିଲେ ବି ହେବ। ମୁଁ ହାଲକା ଛାଣିଛି ତେଲରେ। ଏଇଟା ମୋର ଏବେ ଆଳୁ ଛଣା ରେଡ଼ି ହେଇଗଲା। ଏବେ ଆମେ ଆର ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ପ୍ରଥମେ 2ଟା ପିଆଜ, ଟମାଟୋ ରେଡ଼ି ହେଇଗଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଇ କରେଇରେ ହିଁ ତରକାରୀ କରିବା। ତେଣୁକରି ଗୋଟା ଗରମ ମସଲା କିଛି ନେଇଯିବା: ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ। ତାପରେ ଟିକେ ଚିନି ପକାଇବା। ଚିନି ପକାଇ କଲର୍ ଲଙ୍କା ଗୁଣ୍ଡ ପକାଇବା, ଅଦା ରସୁଣ ବଟା, ପିଆଜ ପକାଇଦେବା। 3ଟି ପିଆଜ ମୁଁ କାଟିଛି ବଡ଼ ବଡ଼। ଟମାଟୋ 2ଟା ଛୋଟ ଛୋଟ କାଟିଦେବେ। ତାକୁ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଅଦା ରସୁଣ ବଟା ପକାଇଦେବେ। ଅଦା ରସୁଣ ବଟା 2 ଚାମଚ ପକାଇବେ, 2ରୁ 3 ଚାମଚ ପକାଇବେ। ଅଦା ରସୁଣ ବଟା ପକାଇ ସାରିଲା ପରେ ଆକୁ ଭଲସେ ମସଲା କଷିଦେବେ। ଟିକେ ପାଣି ଦେଇକି କଷିବେ। ରାଗ ଅନୁସାରେ, ଆପଣ ନିଜ ରାଗ ଖାଇବା ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇବେ, ହଳଦୀ ଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପୁଣି ପକାଇବେ। ମୁଁ ଟମାଟୋ ପକାଇଲି। ଟମାଟୋଟା ଭଲ ଭାବେ ଭାଜି ହେଇଯିବ। ଭାଜି ହେଇଗଲା ପରେ ଆମେ ଏବେ ତାକୁ ପାଣି ଟିକେ ଦେଇକି କଷିବା। ଏବେ ଆମର ଟମାଟୋ ଭଲସେ କଷି ହେଇଗଲାଣି। ଏବେ ଆମେ ଫ୍ରୋଜନ୍ ମଟର ପକାଇବା। ତାକୁ ମୁଁ କିଛି ସମୟ ପାଣିରେ ପକାଇ ରଖିଥିଲି। ଦେଖନ୍ତୁ, ଏବେ ପାଣିରେ ପକାଇଥିଲି, ତାକୁ ବାହାର କରିଦେଇକି ଏବେ ମୁଁ ମସଲାରେ ପକାଇକି ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷିଦେବା। ସବୁ ଭଲସେ କଷି ହେଇଗଲା ପରେ, ଏଇଟା ଟିକେ ସିଝି ଯାଇଥିବ ମଟରଟା, ଏବେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇଦେଲି। ଆଳୁ ପକାଇକି ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେବେ। ତାପରେ ପାଣି ଅଳ୍ପ ଟିକେ ଦେବେ। ଆପଣ ଝୋଳ ରଖିବାକୁ ଚାହିଁଲେ ରଖିବେ, ନର୍ମାଲ୍ କରିବାକୁ ଚାହିଁଲେ ମଧ୍ୟ କରିପାରିବେ। ଦେଖନ୍ତୁ, ତାପରେ ଗୋଟା କିଛି ଗରମ ମସଲା, ଗୁଜୁରାତି, ଡାଲଚିନି ଏପଟେ ଗୁଣ୍ଡ କରିକି ରଖିଥିବେ। ପାଣି ଦେଇଦେଲି। ଏବେ ତରକାରୀଟା 5-10 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ଏ ଢାଙ୍କୁଣୀ ଦେଇଦେବା। ଏବେ ଫୁଟିଯିବ, ତାପରେ ଆମେ ଏଇଟା ବନ୍ଦ କରିଦେବା। ଏବେ ଦେଖନ୍ତୁ, ତରକାରୀଟା ଏବେ ମିଶିଗଲାଣି। ଏବେ ମୁଁ ଘୋଡ଼େଇ ଦେଉଛି। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଧନିଆ ପତ୍ର ଆଉ ଗୋଟା ଛେଚା ଗରମ ମସଲା ପକାଇ ଘୋଡ଼େଇ ଦେବା। ତା ସାଙ୍ଗରେ ଖାଇବା ପାଇଁ ପୁରୀ ବନା ହେଇଛି। ତା ପାଇଁ ଆମେ 2 କପ୍ ଅଟା, 1 କପ୍ ସୁଜି, 1 କପ୍ ମଇଦା, କିଛି ଲୁଣ ସ୍ୱାଦ ଅନୁସାରେ ଆଉ ତେଲ ଖାସ୍ତା ପାଇଁକି ନିଆହେଇଛି। ଦେଖନ୍ତୁ, ମୁଁ ମେଜରମେଣ୍ଟଟା ତ ଦେଖୁନି, ମୁଁ ଏଇଟା ମେଜରମେଣ୍ଟଟା ଦେଖେଇନି। ଏବେ ଆମେ ଖାସ୍ତା କରିଦେବା। ତେଲ ପକାଇକି ଖାସ୍ତା କରିସାରିଲା ପରେ ତାକୁ ଆମେ ଚକଟି ଦେବା। ଏବେ ମୁଁ ଏବେ ଖାସ୍ତା କରିବି, ତେଲ ପକାଇଛି। ଦେଖନ୍ତୁ, ମୁଁ ଏବେ ଖାସ୍ତା କରୁଛି। ତେଲ ସାଙ୍ଗରେ ଚିନି 1 ଚାମଚ ମଧ୍ୟ ପକାଇଦେବେ। ପକାଇ ସବୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଅଟାଟାକୁ ଚକଟିକି 1 ଘଣ୍ଟା ପାଇଁ ରଖିଦେବେ। ଚିନିଟା ଏଥିପାଇଁ ପକାଯାଏ, ଯେହେତୁ ପୁରୀର ଖଇରିଆ କଲର୍ ଆସିବ, କଲର୍ ରହିବା ପାଇଁକି। ଅଟା ଚକଟି ସାରିଲା ପରେ ଘୋଡ଼େଇକି ରଖିଦେବେ 1 ଚାମଚ ତେଲ ଗୋଳେଇକି। ମୁଁ ଏବେ ଘୋଡ଼େଇକି ରଖିଦେବି, ତାପରେ ମୁଁ ପୁରୀ ବନେଇବା ଆରମ୍ଭ କରିବି। ଏବେ ହେଇଗଲା। ଏବେ ଆମ ପୁରୀ ବନା ହେଉଛି। ଦେଖନ୍ତୁ, ପୁରୀ ବେଲା ହେଉଛି। ଏବେ ପୁରୀ କେମିତି ଫୁଲୁଛି ଦେଖନ୍ତୁ, ଲାଲ ହେଇକି କେମିତି ଏବେ କରାର ହେଇକି ରହିବ। ଦେଖନ୍ତୁ, ଏଇଟା କେମିତି ହେଉଛି। ଏବେ ଆପଣ ତ ସମସ୍ତେ ଜାଣିଥିବେ। ଏବେ ତା ସାଙ୍ଗରେ ଆଳୁ ମଟର ତରକାରୀ। ଆପଣ ଏ ରେସିପିଟି ଘରେ ଥରେ ବନାନ୍ତୁ, ଖାଆନ୍ତୁ, ଅଲଗାଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ଏଇଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.